ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ସେ ମନ୍ଦିର ପରିସରରେ ସବୁ ଥିବା ଆଶ୍ରମ। ଏଇଠି ଦେଖନ୍ତୁ ସବୁ ପକ୍ଷୀମାନେ ଅଛନ୍ତି, ଏ ମା ଦେଖୁଛନ୍ତି ପିଞ୍ଜରା, କେତେ ବଡ଼ ପିଞ୍ଜରା, ତା ଭିତରେ ଦେଖନ୍ତୁ ପ୍ୟାରଟ ସେ ବସିଛି। ଆଉ ଜଣେ ଏଇଠି ପାଖକୁ ପଳେଇ ଆସିଲାଣି, ଦେଖନ୍ତୁ ପୁରା ପାଖରେ ବସିକିରି କ୍ୟୁ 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 କ୍ୟୁ। ଏ ଦେଖନ୍ତୁ ତୋ ପାଖକୁ ସେ ପଳେଇ ଆସିଛି, ତାକୁ କହୁନୁ କିଛି, ତୋ ହାତ କତି ଗଲାଇ, ଏ ନା ସିଏ ତ ହାତ ପାଖକୁ ଗଲାଇ, ଦେଖ ଏଇଠି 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 ସୋରିଷ ଆଣିଲେ ଖାଇବେ, ଦେଖୁଛନ୍ତି ବର୍ତ୍ତମାନ ଏଠି ସମସ୍ତେ ଆମେ ଆଜି ଏକଜୁଟ ହେଇଥିଲୁ ଯାଉଛୁ। କେତେ ଲୋକ ଖାଇବା ପିଇବା ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି, ଆପଣ ମାନେ ଦେଖୁଛନ୍ତି ଆମେ ବି ପ୍ରସାଦ ସେବନ କରୁଥିଲୁ। ଏବେ ହେଉଛି ଆମର ଶିଖରପୁର ଶ୍ୟାମା କାଳୀ ମନ୍ଦିର। ଜିତେନ୍ଦ୍ର ବାବୁ ପାଇସାରିଲେଣି, ଖାଇ ଦିଅନ୍ତୁ। ଦେଖନ୍ତୁ ରୋଜି ବର୍ତ୍ତମାନ ଖେଳୁଛି ତା ସାଙ୍ଗରେ, ନାଇଁ କାମୁଡ଼ିବନି ସେ, ନା କିଛି ବାପା ଡାକେ ମା ଡାକୁ, ଇ ଦାନ୍ତ ରଗଡ଼ିଲାନି ଦାନ୍ତ ରଗଡ଼ିଲେ କାମୁଡ଼ିବ, ମିଠୁ ଦେଖୁଛନ୍ତି କାଳିଆବଦା ପାଖରେ ଶ୍ୟାମା କାଳୀ ମନ୍ଦିର। କେବେ ଆସନ୍ତୁ ଦେଖନ୍ତୁ, ଏହା ଭିତରେ ବହୁତ ବଢ଼ିଆ ଜୟ ଜଗନ୍ନାଥ।